ଶିବସେନା ଉପରେ ବାସ୍ତବରେ କାହାର ରହିବ ନିୟନ୍ତ୍ରଣ, ଏ ନେଇ ଉଦ୍ଧବ ଠାକରେ ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରେ ପ୍ରମାଣ ମାଗିଛନ୍ତି ନିର୍ବାଚନ କମିଶନ। ଦଳର ନେତୃତ୍ୱ କିଏ ନେବେ ସେଥିଲାଗି ଉଭୟଙ୍କୁ ଅଗଷ୍ଟ 8 ତାରିଖ ସୁଦ୍ଧା ତଥ୍ୟଗତ ପ୍ରମାଣ ଦେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟଗତ ପ୍ରମାଣ ମିଳିବା ପରେ ନିର୍ବାଚନ କମିଶନ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଗତ ମାସରେ ଏକନାଥ ସିନ୍ଧେ ଦଳ ଭିତରେ ବିଦ୍ରୋହ ସୃଷ୍ଟି କରି ବିଜେପି ସହ ମିଶି ସରକାର ଗଢ଼ିବା ସହ ମୁଖ୍ୟମନ୍ତ୍ରୀ ହୋଇଥିଲେ।